ଆସନ୍ତୁ ଜାଣିବା ମିହିର ଦାସ କେଉଁ ମସିହାରେ କେତୋଟି ଫିଲ୍ମ କରିଥିଲେ ଏବଂ ଫିଲ୍ମର ନାମ କ'ଣ। ଉଣେଇଶଶହ ମସିହା ଫାଷ୍ଟ ଫିଲ୍ମ ରାମାୟଣ। ଉଣେଇଶଶହ ପଞ୍ଚାଅଶୀରେ ସ୍କୁଲ ମାଷ୍ଟର। ଉଣେଇଶଶହ ଛୟାଅଶୀରେ ବସ୍ତରଣ ଏଇ ଆମ ସଂସାର। ଉଣେଇଶଶହ ସତାଅଶୀରେ ଆକାଶର ଆଖି ଏଇ ତ ଦୁନିଆ। ଉଣେଇଶଶହ ଅଠାଅଶୀରେ କନ୍ୟାଦାନ। ଉଣେଇଶଶହ ଅଣାନବେରେ ପ୍ରତିଶୋଧ ଅପରାଧ ନୁହେଁ ଏବଂ ସାଗର। ଉଣେଇଶଶହ ନବେରେ ହସଲୁ ଭରା ଦୁନିଆ, କାଳିଆ ଭରସା ଏବଂ ହିସାବ କରିବ କାଳିଆ। ଉଣେଇଶଶହ ଏକାନବେରେ ଗପରେ ବୁଡ଼ୁଛି କଳାକନେଇ ଓ ଅଗ୍ନି ସଙ୍କଟ। ଉଣେଇଶଶହ ବୟାନବେରେ ଘର ମୋର ସ୍ୱର୍ଗ, ପ୍ରୀତି ରହିତି ପଞ୍ଜୁରୀ ଭିତରେ ସାରି। ଉଣେଇଶଶହ ତେୟାନବେରେ ଦାଦାଗିରି, ଶ୍ରଦ୍ଧାଞ୍ଜଳି, ଭାଗ୍ୟ ହାତେ ଡୋରି। ଉଣେଇଶଶହ ଚଉରାନବେରେ ଗଢ଼ି ଜାଣିଲେ ଘର ସୁନ୍ଦର, ମହୁଆ ମୁକ୍ତି ମସଲା, ଭାଇ ହେଲା ଭଗାରି। ଉଣେଇଶଶହ ପଞ୍ଚାଅଶୀରେ ନାଗପଞ୍ଚମୀ, କିଏ କାହାର, ମଣି ନାଗେଶ୍ୱରୀ ଏବଂ ସାକ୍ଷୀ ରହିଲା ଏ ଶଙ୍ଖା ସିନ୍ଦୁର। ଉଣେଇଶଶହ ଛୟାନବେରେ ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମଣ ରେଖା, ସୁଭଦ୍ରା, ବସୁଧା ଓ ସକଳ ତିଥି ତ ଚରଣେ। ଉଣେଇଶଶହ ସତାନବେରେ ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ଭୁଲ କାହାର, ପୁଅ ମୋର ଭୋଳା ଶଙ୍କର, ସୁନା ହରିଣୀ। ଉଣେଇଶଶହ ଅଠାନବେରେ ସୌଭାଗ୍ୟବତୀ, ବୋଉ, ସ୍ତ୍ରୀ, ପବିତ୍ର ବନ୍ଧନ, ଲକ୍ଷ୍ମୀର ଅଭିସାର, ଅହଲ୍ୟା, ବାବୁ ପରଶୁରାମ। ଉଣେଇଶଶହ ଅନେଶ୍ୱତରେ ସହର ଜଳୁଛି, କଥା କହିବ ମଥା ସିନ୍ଦୁର, ମା' ପରି କିଏ ହେବ, କୃଷ୍ଣା କାବେରୀ, ଶାଶୁ ହାତେ କଡ଼ି ଭାଉଜ ବେଡ଼ି, ସୁନା ସଂସାର ଓ ମା' ଓ ମମତା। ଦୁଇହଜାର ମସିହାରେ ସିଂହ ବାହିନୀ, ଷୋହଳ ଶୁକ୍ରବାର, ସମୟ ଚକରେ ସଂସାର ରଥ, ପ୍ରେମବନ୍ଧନ, ରକ୍ତ ସିନ୍ଦୁର ଓ କଳାମଣି। ଦୁଇହଜାର ଏକରେ ଧର୍ମ ଦେବତା, ରକ୍ତ ଚିହ୍ନିଛି ନିଜର କିଏ, ଏଇଠି ସ୍ୱର୍ଗ ଏଇଠି ନରକ, କିଏ ପୋଛିବ ମା ଆଖିର ଲୁହ। ଦୁଇହଜାର ଦୁଇରେ ସମୟ ଖେଳୁଛି ଚକା ଭଉଁରୀ, ନାରୀ ନୁହେଁ ତୁ ନାରାୟଣୀ, ରାକ୍ଷୀ ବାନ୍ଧି ମୋ ରକ୍ଷମାନ ଏବଂ ରଙ୍ଗ ନମ୍ବର। ଦୁଇହଜାର ତିନିରେ ଧର୍ମ ନିକିତି, ମାତୃଶକ୍ତି, ସାକ୍ଷୀ ରହିଲା ଏ ସିଂହ ଦୁଆର, ବିଧାତା। ଦୁଇହଜାର ଚାରିରେ ବାଜି, ହରି ଭାଇ ହାରେ ନା, ଜେପାଞ୍ଚେ ପରମନ୍ଦ। ଦୁଇହଜାର ପାଞ୍ଚରେ ଜୀବନ ମୃତ୍ୟୁ, କୁଳନନ୍ଦନ, ଶାଶୁଘର ଚାଲିଯିବି, ଟୋପାଏ ସିନ୍ଦୁର, ଦି ଟୋପା ଲୁହ। ଦୁଇହଜାର ଛଅରେ ଥ୍ୟାଙ୍କ ୟୁ ଭଗବାନ, ତୁ ଏକା ମୋ ସା ଭରସା, ତତେ ମରାଣ, ସୁନା ସଂଖାଳି ଏବଂ ମୋ ମନ ଖେଳେ ତୋରି ପାଇଁ। ଦୁଇହଜାର ସାତରେ ଧଉଳି ଏକ୍ସପ୍ରେସ, ସମୟ ହାତେ ଡୋରି, ଫେରିଆ ମୋ ସୁନା ଭଉଣୀ, ଚକା ଚକା ଭଉଁରୀ, ମୁଁ ତତେ ଲଭ୍ କରୁଛି, ଅଗ୍ନିଶିକା, ଏ ମନ ମାନେ ନା, ରଖତେ ନିଜ ଲେଖିଛି ନା, ଧନ ରଖିବୁ ଶପଥ ମୋର। ଦୁଇହଜାର ଆଠରେ ହସିବ ପୁଣି ମୋ ସୁନା ସଂସାର, ତୋ ବିନା ଭଲ ଲାଗେ ନା, ମୋତେ ତୋ ଲଭ୍ ହେଲା ରେ, ମୁନ୍ନା ଏ ଲଭ୍ ଷ୍ଟୋରୀ, ମୁଁ କ'ଣ ଏତେ ଖରାପ, ମିତରେ ମିତ, କିଏ ସେ ଡାକୁଛି କେଉଁଠି ମୋତେ। ଦୁଇହଜାର ନଅରେ ମୋଷ୍ଟ ୱାଣ୍ଟେଡ଼, ଆରେ ସାଥିଆ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଡ୍ରିମ୍ ଗାର୍ଲ, ଶତ୍ରୁ ସଂଗାର, ଆଇଲାରେ ଓଡ଼ିଆ ପୁଅ, ତୁମେ ହିଁ ସାଥୀ ମୋର, ଅଭିମନୁ, ସାତ ସୁରେ ବନ୍ଧାଏ ଜୀବନ, କେଉଁ ଦୁନିଆରୁ ଆସ। ଦୁଇହଜାର ଦଶରେ ଆଲୋ ମୋର କଣ୍ଢେଇ, ସଞ୍ଜୁ ସଞ୍ଜନା, ପହିଲି ରଜ, ଭୁଲ ବୁଝିବନି ମୋତେ, ତୋର ମୋର ଯୋଡ଼ି ସୁନ୍ଦର, ତୋତେ ଭଲ ପାଇଛି ବୋଲି, ଶୁଭ ବିବାହ, ପ୍ରେମ ଅଢ଼େଇ ଅକ୍ଷର, ଦିବାନା, ଆସିବୁ କେବେ ସାଜି ମୋ ରାଣୀ, ତୁ ଥା ମୁଁ ଯାଉଛି ରୁଚି, ଦିଲ ତୋତେ ଦେଇଛି। ଦୁଇହଜାର ଏଗାର ହିରୋ, ବାଇଶ ପାଞ୍ଚ ଖେଳ ମିନ, ୱାନ୍ ଫୋର୍ ଥ୍ରୀ, ଆଇ ଲଭ୍ ୟୁ, ଚୋରି ଚୋରି ମନ ଚୋରି, ଚକୋଲେଟ୍, ମୁଁ ପ୍ରେମୀ ମୁଁ ପାଗଳ, ଲଭ୍ ଫୋର୍, କେମିତି ଏ ବନ୍ଧନ, କ୍ରିମିନାଲ, କଟକ ଦି ସିଲଭର ସିଟି, ଆଇନ କାନୁନ, ଏ ମନ ଖୋଜେ ମନଟିଏ। ଦୁଇହଜାର ବାର ମସିହା ଏମିତି ବି ପ୍ରେମ, ଶପଥ, ଗୁଡ୍ ବଏ, ମାଟିର ବନ୍ଧନ, ତୁ ମୋ ଆରମ୍ଭ ତୁ ମୋ ଶେଷ, ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଇଡିଏଟ୍, ବ୍ୟାଡ୍ ଗାର୍ଲ, ଚାନ୍ଦନା ତାରା।
2013 तु मो देहर छाई मु एका तुमर रुमकु झुमाना दीवाना दीवानी एसीपी सागरिका टार्गेट 2014 पागल करिछु तु स्माइल प्लीज 2015 लव यू हमेशा भौरी इसकी तु ही तु नुआ नुआ प्रेम गप हेलेबे सत एई जीवनर साथी 2016 तोर दिन को मोर दिने हे प्रभु देखा दे प्रेमरे प्रेमरे सीट हार्ट लव पाई कुछ भी करेगा लव टेसन अगस्त्या गुंडा चिन्नी तुझे सही जबरदस्त प्रेमिका 2017 आखि खोलिले तो ही तु तुम्हें मो सिंदूर टिके अनाड़ी पूरा खिलाड़ी कथा देली मथा छुई दिल का राजा सिस्टर श्रीदेवी तुम लव स्टोरी सुना पिलार स्क्रूड हिला 2018 मसीहा सुंदरगढ़ सलमान खान रोमियो जूलियट सीमान छुड़दास हापी लकी लोकल टोका लव चोखा चाल टिके दुष्ट हेबा गुड्डू गुड्डी ओले ओले दिल बोले शक्ति एक्सक्यूज मी हीरो नंबर वन तू मो हीरो एवं ओनली प्यार 2019 मिस्टर मजनू छवि रानी खुशी जोर जोर का झटका दिल दीवाना हो गला अजब संजुर गजब लव भिडियोटी भल लगले लाइक करिबे शेयर करिबे कमेंट रे भूल थी।